ଯେତେବେଳେ ଶୁଣିଲି ମାତ୍ର 1250 ପ୍ରନ୍ ବିରିୟାନୀ, ମଟନ କିମା ଦୋସା, ମଟନ ଝୋଳ, ଅଫଗାନି ଟଙ୍ଗଡ଼ି, ଦି ଟାଇପ୍ର ପ୍ରନ୍ ଷ୍ଟାର୍ଟର, ଚୁନା ମାଛ ପତ୍ରପୋଡ଼ା ପରି 70 ପ୍ଲସ୍ ଡିଶେସ୍ ଏହି ଇଭେଣ୍ଟ ଆଉ କେଟରିଂ ସର୍ଭିସ୍ ଯୋଗାଇଛନ୍ତି, ସେଇଟା ବି ମାତ୍ର 600 ଲୋକଙ୍କ ପାଇଁ। ମୋର ତ ଶୁଣିକି ମୁଣ୍ଡ ଖରାପ। କିଛି ଦିନ ତଳେ ଗୋଟେ ୱେଡ଼ିଂ ରିସେପ୍ସନର ଇନଭିଟେସନ୍ ଆସିଥିଲା ବଡ଼େ ମିଆଁ ଛୋଟେ ମିଆଁ କେଟରିଂ ଆଉ ମହାବାହୁ ଇଭେଣ୍ଟସର ଓନର ପାର୍ଥ ଭାଇଙ୍କ ତରଫରୁ। जय जगन्नाथ मु पार्थसारथी मल्लिक लास्ट 8 इयर्स है मोर कैटरिंग सर्विसेज एंड महाबाहु इवेंट्स लास्ट 10 इयर्स। এই ପାର୍ଟିର ଡେକୋରେସନରୁ ନେଇକି ଖାଇବା ଯାଏଁ ସବୁ କିଛିର ଆରେଞ୍ଜମେଣ୍ଟ ସେମାନେ କରିଥିଲେ। ଆଉ ପର୍ ପ୍ଲେଟ୍ ପ୍ରାଇସ୍ ଶୁଣିଲା ପରେ ମୁଁ ତ ପୁରା ସକ୍ଡ। ଷ୍ଟାର୍ଟର୍ସରେ ଚୁନା ମାଛ ପତ୍ରପୋଡ଼ା, ମଟନ କିମା ଦୋସା, ପିଠଉ, ପ୍ରନ୍ ଗୋଲ୍ଡେନ୍ ବ୍ୟାଟର ଫ୍ରାଏ, ମେନ୍ କୋର୍ସରେ ପ୍ରନ୍ ବିରିୟାନୀ, ମଟନ ଝୋଳ, ପୋଟଳ କର୍ମା, ମୁଢ଼ି ଘାଣ୍ଟ ଆଉ ଡେଜର୍ଟରେ 10 ପ୍ରକାରର ମିଠା ଯେମିତି ସୀତାଭୋଗ କ୍ଷୀରି, ଫ୍ରାଏଡ୍ ଆଇସ୍କ୍ରିମ୍, ପେଷ୍ଟ୍ରି, ମଲାଇ ଚମଚମ, ବେକ୍ଡ ରସଗୁଲ୍ଲା ଖାଇକି ମୁଁ ତ ତାଙ୍କର ଫ୍ୟାନ୍ ହେଇଗଲି। ଇଭେଣ୍ଟ ମ୍ୟାନେଜମେଣ୍ଟରେ 10 ବର୍ଷ ଆଉ କେଟରିଂରେ 8 ବର୍ଷର ଏକ୍ସପିରିଏନ୍ସ ଅଛି ତାଙ୍କର। भगवान को आशीर्वाद एबे जी आप जटणी एमएलए अच्छा भल पाइबार आम 40,000 एभव क्राउड पो बाहर आम आरेंजमेंट करें बहुत सक्सेसफुली बहुत इवेंट होता बहुत ना भी होता ओडिशा भितर आम किसी भी टाइप इवेंट हो डेकोरेशन रू नहीं कि खाइबा जाए महाबाहु इवेंट्स और बड़े मियाँ छोटे मियाँ केटरिंग सर्विस को निश्चित भाव में कांटेक्ट करंतु। 200 लोक 100 लोक हेले भी आम सेवा देवार केबे पछुंचा करिबे। बहुत ही बजेट फ्रेंडली प्राइस रे बहुत ही बढ़िया क्वालिटी सर्विस दौरान से कांटेक्ट नंबर स्क्रीन आउ कैप्शन चेक करें। एवं टाटा।